Hello viewers, good evening. ମୁଁ ସତ୍ୟପ୍ରିୟ। ସେଲ୍ଫ ରେଜିଷ୍ଟ୍ରେସନ ବହୁତ ଲୋକ କହୁଛନ୍ତି ଆମେ ରେଜିଷ୍ଟ୍ରେସନ କରିପାରୁନୁ। ରେଜିଷ୍ଟ୍ରେସନ ବହୁତ ହି ସିମ୍ପଲି ବାରମ୍ବାର କୁହାଉଛି ସେଲ୍ଫ ରେଜିଷ୍ଟ୍ରେସନ coin.gov.in ସାଇଟ୍ରେ ଯିବା ପାଇଁ। ମୁଁ ଆଜି ଆମକୁ ଭିଡ଼ିଓ ଥ୍ରୋରେ ଦେଖାଉଛି। ଭିଡ଼ିଓଟାକୁ ଦେଖନ୍ତୁ ଆଉ ଶିଖନ୍ତୁ କେମିତି ରେଜିଷ୍ଟ୍ରେସନ ହେଉଛି ଏବଂ ସାଙ୍ଗ ସହିତ ସେୟାର କରନ୍ତୁ। ପ୍ରଥମେ ସାଇଟ୍ ହେଲା ସେଲ୍ଫ ରେଜିଷ୍ଟ୍ରେସନ coin.gov.in ମୁଁ ଦେଇଦେବି ଡେସ୍କ୍ରିପସନରେ ଦେଇଦେବି ଲିଙ୍କଟା। ଯେତେବେଳେ ଲଗ୍ଇନ୍ କରିବେ ଏଇଭଳି ପେଜଟେ ଆସିବ କୋଇନ୍ର ପେଜଟା। ତାପରେ କ'ଣ କରିବେ, ମୋବାଇଲ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଯେଉଁଥିରେ ଆପଣ ରେଜିଷ୍ଟ୍ରେସନ କରିଥିଲେ ସେଇ ନମ୍ବରଟି ଦେବେ। ଦେଲା ପରେ OTP ସେଣ୍ଡ କରିବେ। OTP ଭେରିଫିକେସନ୍ କରିସାରିଲା ପରେ ଆପଣ ଯେଉଁଟା ରେଜିଷ୍ଟ୍ରେସନ କରିଥିବେ ତାଙ୍କର ନାଁ ଆସିଯିବ। ଆସିସାରିଲା ପରେ ସିଡ୍ୟୁଲ୍ ଉପରେ କ୍ଲିକ୍ କରିବେ। ସିଡ୍ୟୁଲ୍ କ୍ଲିକ୍ କଲା ପରେ ଏଠି ଲେଖିଯିବ ଏଣ୍ଟର ୟୁର ପିନ୍, ଯେଉଁଟାକି ଆପଣଙ୍କର ପୋଷ୍ଟାଲର ପିନ୍ କୋଡ଼୍ ବା ଆପଣଙ୍କ ଲିଷ୍ଟରେ ଦେଇଛି ମନେକର ଯାଜପୁର ରୋଡ଼ ପାଇଁ 755019 ହେଉଛି ପୋଷ୍ଟାଲ ପିନ୍ କୋଡ଼୍। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତଳକୁ ପଳେଇ ଆସିବେ। ତଳକୁ ଆସିଲେ ଏଠି ସ୍ଲଟ୍ ଦେଖାଉଛି ବର୍ତ୍ତମାନ ବି 0, 22 ତାରିଖ ପାଇଁ ବି 0। ତ ଯେତେବେଳେ ସ୍ଲଟ୍ ଆସିବ 23 ତାରିଖ ପାଇଁ ସେଠି ଏଠି ଆଭେଲେବୁଲ୍ ଦେଖାଇବ। ଆପଣ ସେଇ ଟାଇମ୍ରେ ଫାଷ୍ଟ ଟାଇମ୍ ଚୁଜ୍ କରିଦିଅନ୍ତୁ, ସବୁଠୁ ଭଲ। 9ଟାରୁ 10ଟା ଯେମିତି ଏଠି ଅଛି ସ୍ଲଟ୍ 9ଟାରୁ 10ଟା ଟାଇମିଂର 9ରୁ 10 ଆସେସ୍ ଷ୍ଟାର୍ଟ ହୁଏ। ତ ଫାଷ୍ଟ ଟାଇମିଂ ନେଇଯାଆନ୍ତୁ, ନେଇକି କନଫର୍ମ କରାଇ ଦିଅନ୍ତୁ। ତାପରେ କନଫର୍ମ ହେଇଯିବ ଅଟୋମେଟିକାଲି। ଏତିକି ସିମ୍ପଲ୍ ଷ୍ଟେପ୍ ଅଛି, ଫଲୋ କରନ୍ତୁ। ବାରମ୍ବାର ମ୍ୟାକ୍ସିମମ୍ କଲ୍ କଲେ ବହୁତ ହେଲ୍ପ କରିବନି, କାରଣ ହେଭି କଲ୍ ଆସୁଛି। ଦେଖନ୍ତୁ, ସେୟାର କରନ୍ତୁ ଏବଂ ବୁକିଂ କରି ଟିକା ନେବା ପାଇଁ ଯାଆନ୍ତୁ।